ଫାଇଟ୍ ରାଣୀ ରିନୁ, ଷ୍ଟାଇଲ୍ ଯେମିତି ଫାଇଟ୍ ବି ସେମିତି। ରିନୁ ଲୁଟେରାଙ୍କୁ ଦେଇଛନ୍ତି ଉଚିତ ଜବାବ। ରିନୁଙ୍କ ସାହସିକତା କଥା ଯିଏ ବି ଶୁଣୁଛି ସେ କହୁଛି ସାବାସ ରିନୁ। ସମୟ ରାତି 9ଟା। ରିନୁ ନିଜ କାମ ସାରି ବୁଲେଟ୍ ଧରି ଘରକୁ ଫେରୁଥିଲେ। ହଠାତ୍ ବୁଲେଟ୍କୁ ଫଲୋ କରିଥିଲେ ଦୁଇ ଲୁଟେରା, ଆଉ ଏଥିରେ ବିଚଳିତ ହୋଇନଥିଲେ ରିନୁ। ଗାଡ଼ି ପାର୍କ କରି ଫୋନ୍ରେ କଥା ହୋଇଥିଲେ। ରିନୁ ସେତେ ପର୍ଯ୍ୟନ୍ତ ବୁଝିନଥିଲେ ଯେ ଲୁଟ୍ ଉଦ୍ଦେଶ୍ୟରେ ଲୁଟେରା ତାଙ୍କ ପିଛା କରୁଛନ୍ତି। ପରେ ହଠାତ୍ ରିନୁଙ୍କ ହାତରୁ ଫୋନ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ ଲୁଟେରା, ଆଉ ଅଧୈର୍ଯ୍ୟ ନ ହୋଇ ଲୁଟେରାଙ୍କର ପିଛା କରିଥିଲେ ରିନୁ। ଅତି ଚତୁରତାର ସହ ମାର୍କେଟ ସାମ୍ନାରେ ବୁଲେଟ୍ରେ ଲୁଟେରାଙ୍କ ଗାଡ଼ିକୁ ମାଡ଼ କରି ନିଜ କବ୍ଜା ପାଣିଥିଲେ। ରିନୁଙ୍କ ସାହସିକତାକୁ ଦେଖି ଭୟରେ ଜଣେ ଲୁଟେରା ଚମ୍ପଟ ମାରିଥିବା ବେଳେ ମୋବାଇଲ୍ ନେଇଥିବା ଲୁଟେରାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ରିନୁ। ତେବେ ଶୁଣନ୍ତୁ ରିନୁଙ୍କ ସହ କ'ଣ ଘଟିଥିଲା ଓ ରିନୁଙ୍କ ସାହସିକତାକୁ ନେଇ କ'ଣ କହୁଛନ୍ତି ରିନୁଙ୍କ ସାଙ୍ଗ। ମୁଁ ମୋ ଫୋନ୍ଟାକୁ ଉଠାଇବା ବେଳେ ମୋ ପାଖ ଆଉ ସାଇଡ଼୍ରେ ବି ରାସ୍ତା ବି ଆଉ ନଥାଏ, ଯେହେତୁ ମୁଁ ସାଇଡ଼୍ କରିସାରିଛି ଗାଡ଼ି, ତ ସେଇ ମୋ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ହିଁ ମୋତେ ଖସି ହେଇ ମୋ ହାତରୁ ଫୋନ୍ ଛଡ଼େଇକି ସେମାନେ ନେବାକୁ ଚାଲିଲେ। ତା ଜଷ୍ଟ ଆଗରେ ବହୁତ ସାରା ଦୋକାନ ଫୋକାନ ଖୋଲା ଥାଏ, କିଛି ଲୋକ ବି ଥାଆନ୍ତି। ମୁଁ ତ ଚିଲେଇଛି, ଭାଇ ଭାଇ ମୋ ଫୋନ୍ ନେଇକି ପଳାଉଛି, ଚିଲଉଥାଏ। ତ ସେତେବେଳେ ସବୁ ଲୋକ ମୋତେ ହିଁ ଦେଖୁଥାନ୍ତି, କିନ୍ତୁ କିଏ କିଛି କରୁନଥାଏ, ଯେହେତୁ ସେ ଲୋକର ବି ଗାଡ଼ି ଫାଷ୍ଟ ଥିଲା। ଯେତେବେଳେ ମୁଁ ଚିଲେଇଲା ପରେ କିଏ ଆଉ କିଛି ନ କଲେ, ତ ତା ଆଗ ଛକ କ୍ରସ୍ କରିଗଲା ପରେ ସେଠି ବହୁତ ଅନ୍ଧାର ଥାଏ। ମୁଁ ଆଉ କିଛି କରିପାରିବିନି ଭାବିକି ମୁଁ ଭାବିଲି ଏଇ ଛକରେ ହିଁ ଯଦି ମୁଁ ତାକୁ କିଛି କରିପାରେ ତ ହୁଏ ମୋତେ ଏଠି କିଛି, କାହିଁକିନା ତାପରେ ମୁଁ କିଛି କରିପାରିବିନି। ତ ମୁଁ ବି ତା ପଛରେ ଗୋଡ଼େଇଲି। ଯେତେବେଳେ ସେ ୟୁଟର୍ନ ମାରିବା ପାଇଁ ଚେଷ୍ଟା କରୁଥିଲା, ତ ମୁଁ ତା ପଛ ପଟୁ କଲର୍ ଟାଣିବାକୁ ଚେଷ୍ଟା କଲି। କଲର୍ ଟାଣିକି ହିଁ ମୁଁ ତା ସାର୍ଟ ଜମା ଛାଡ଼ିନଥାଏ, ତା ସାର୍ଟକୁ ସେମିତି ଧରିଥାଏ, ସିଏ ବି ପଡ଼ିଥାଏ, ମୁଁ ବି ପଡ଼ିଥାଏ, ମୋ ଗାଡ଼ି ବି ପଡ଼େ, କିନ୍ତୁ ମୁଁ ତାକୁ ଛାଡ଼ିନଥିଲି। ଆଉ ଯେମିତି ମୁଁ ଶୁଣିଲି ସେ କିଛି ଇନ୍ସିଡେଣ୍ଟ ଘଟିଛି, ମୁଁ ଜାଣିଥିଲି ସେ କେବେ ହାର ମାନିବନି, ସେ ସହଜେ ହାର ମାନିବ ଝିଅ ବି ନୁହଁ। ଆଉ ତାକୁ ଦେଖି ମୋତେ ବହୁତ ଖୁସି ଲାଗେ ଯେ ହଁ ସେ ବହୁତ ସାହସୀ, ତାର ସେତିକି ଇଏ ଅଛି, ସେ ନିଜ ଦମରେ ବି କିଛି କରି ମାନେ କରିକି ଦେଖେଇଛି, ପ୍ରୁଫ୍ ଦେଖେଇଛି ଯେ ହଁ ଆମେ ଝିଅମାନେ ବି କିଛି କମ୍ ନାହୁଁ। ରାଜଧାନୀରେ ଲୁଟେରାଙ୍କ ରାଜ ବଢ଼ି ଚାଲିଥିବା ବେଳେ ରିନୁ ଡାକୁଆ ନିଜ ସାହସିକତାର ପରିଚୟ ଦେଇ ସୃଷ୍ଟି କରିଛନ୍ତି ନୂଆ ଅଧ୍ୟାୟ। ରିନୁର ଏଭଳି ସାହସିକତାକୁ ଦେଖି ପ୍ରଶଂସା କରିଛି ପୋଲିସ ଓ ସାଧାରଣ ଜନତା। ଅନ୍ୟପଟେ ଏହି ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ବେଳେ ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ରିନୁକୁ ଧନ୍ୟବାଦ ଦେବା, କାହିଁକି ନା ସେ ତାଙ୍କୁ ପିଛା କରି ସେ ବୁଲେଟ୍ରେ ଯାଉଥିଲେ, ତେଣୁ ଅଲଗା ପିଲାଙ୍କୁ ସେମାନେ ଯେଉଁ ମୋଟରସାଇକେଲ ଯାଉଥିଲେ ତାଙ୍କୁ ଧକ୍କା ଦେଇଥିଲେ, ଯଦ୍ୱାରା ଦୁଇ ଜଣ ଗଳି ପଡ଼ିଥିଲେ, ତାପରେ ଲୋକମାନେ ତାଙ୍କୁ ଧରିଥିଲେ। ତା'ର ସେମାନେ କେଉଁ କେଉଁ କେସ୍ରେ ଅଲଗା କେସ୍ରେ ଇନଭଲ୍ଭ ଅଛନ୍ତି ତାକୁ ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଉଛୁ। ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍, ଅସହାୟ ମନେ କରୁଛନ୍ତି ସାଧାରଣ ଜନତା। ଏଭଳି ସ୍ଥିତିରେ ଆମକୁ ଯେତେ ସଚେତନ ଓ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେତିକି ପରିମାଣରେ ପୋଲିସ ଆକ୍ଟିଭ ହେବାର ଆବଶ୍ୟକତା ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସନ୍ତୋଷ ଜନକ ରିପୋର୍ଟ।